ଗୋଟିଏ ବର୍ଷର ଜର୍ଣ୍ଣି ସରିଛି, ଡେମୋକ୍ରାସିର ଯାତ୍ରା ଡେଭଲପମେଣ୍ଟ ପାଇଁ। ଏ ଦେଶର ଏ ରାଜ୍ୟର ସବୁଠୁ ଅଧିକା ଲୋକ କୃଷି ଉପରେ ନିର୍ଭରଶୀଳ। କୃଷି ଉପରେ ନିର୍ଭରଶୀଳ ଅଧିକା ଲୋକଙ୍କର, ଯାହା ଅର୍ଥନୈତିକମାନଙ୍କର ମତ ଯେ ସେମାନେ ଗ୍ରସ୍ ଭ୍ୟାଲ୍ୟୁ ଆଡ଼୍ କରିପାରୁନାହାନ୍ତି ଦେଶର GDPରେ, ନମ୍ବର ଅଧିକା, ରୋଜଗାର କମ। ତେଣୁ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରାଯାଉ, ଏଥିପାଇଁ ସାରା ଦେଶରେ ଭାରତର ସରକାର ଆଉ ରାଜ୍ୟରେ ଥିବା ସରକାରମାନେ ଏ ଉଦ୍ୟମକୁ ସଫଳ କରିବା ପାଇଁ ଲାଗିଛନ୍ତି। ଦେଶରେ IT ସେକ୍ଟର ବଢ଼ିବ, ଇଣ୍ଡଷ୍ଟ୍ରି ବଢ଼ିବ, ସର୍ଭିସ ସେକ୍ଟର ବଢ଼ିବ, କିନ୍ତୁ ଏଥିରେ ଲୋକ ସଂଖ୍ୟା କୃଷି ତୁଳନାରେ କମ୍ ରହିବେ। ଏ କ୍ଷେତ୍ର ବଢ଼ିବା ଦରକାର, ସେମାନଙ୍କ ରୋଜଗାର ବଢ଼ିଲେ ବଜାରରେ ସେଇଟା ବୁଲିବ, ଇକୋନୋମି ଦୃଢ଼ ହେବ। କିନ୍ତୁ ଯଦି ଆମେ ଦେଶର ଇନକ୍ଲୁସିଭ ଗ୍ରୋଥ କରିବା ପାଇଁ ଚାହିଁବା, ତାହେଲେ ଇନକ୍ଲୁସିଭ ଗ୍ରୋଥକୁ ଡିଷ୍ଟ୍ରିବ୍ୟୁଟିଭ କରିବା ନିହାତି ଜରୁରୀ। ଦେଶର ଆଭରେଜ ଇନକମ୍ ଯଦି ଅଳ୍ପ କିଛି ଲୋକଙ୍କର ବଢ଼ିକି ସେଇଟା GDPରେ ପ୍ରତିଫଳିତ ହୁଏ, ସେଇଟା ଇନକ୍ଲୁସିଭ ଗ୍ରୋଥ ହେବ ନାହିଁ। ଇନକ୍ଲୁସିଭ ଗ୍ରୋଥ ପାଇଁ ଅଧିକା ଲୋକଙ୍କ ପକେଟରେ ରୋଜଗାର ପହଞ୍ଚିବା ଦରକାର, ଆଉ ସେଥିପାଇଁ କୃଷକର ରୋଜଗାରକୁ ବଢ଼େଇବା ନିହାତି ଜରୁରୀ। ଆଜି ଆମେ ଓଡ଼ିଶାରେ ବସିଛେ, ଓଡ଼ିଶା ପରିପ୍ରେକ୍ଷୀରେ ବି ଆଲୋଚନା ହେବ। ଓଡ଼ିଶାକୁ ଭଗବାନ ଉତ୍ତରପ୍ରଦେଶ ପରେ ସବୁଠୁ ଅଧିକା ଜଳ ସମ୍ପଦ ଦେଇଛନ୍ତି। ଓଡ଼ିଶାକୁ 480 କିଲୋମିଟରର ସୁଦୀର୍ଘ ବେଳାଭୂମି ଭଗବାନ ଦେଇଛନ୍ତି, ଉର୍ବର ମୃତ୍ତିକା ଦେଇଛନ୍ତି। ଏହା ପରେ ବି ଆମେ ଧାନ ଚାଷରେ ସୀମିତ ଅଛେ, ଆମକୁ ପରିବା ଅନ୍ୟ ରାଜ୍ୟରୁ ଆଣିବା ପାଇଁ ପଡ଼ୁଛି, ଦୁଧ ଅଣ୍ଡା ଇଏ ସବୁ ପାଇଁ ବି ଅନ୍ୟ ରାଜ୍ୟ ଉପରେ ଡିପେଣ୍ଡ କରିବା ପାଇଁ ପଡ଼ୁଛି। ଆମକୁ ଆଗକୁ ବଢ଼ିବା ପାଇଁ ହେବ, ଓଡ଼ିଶାର ଚାଷୀମାନଙ୍କର ରୋଜଗାରକୁ ବଢ଼େଇବା ପାଇଁ ହେବ। ଯେତେବେଳେ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣର ବିଷୟ ଆସୁଛି, ଓଡ଼ିଶା 5000 ଟଙ୍କାରେ ଅଛି, 10000 ଟଙ୍କା କରିଲେ ଚଳିବନି। ଯେଉଁ ରାଜ୍ୟରେ 18000 ଟଙ୍କା, 20000 ଟଙ୍କା ରୋଜଗାର ଅଛି, ସେମାନେ 40000 ପହଞ୍ଚିଲା ବେଳକୁ ଆମେ ପୁଣି 10000ରେ ପହଞ୍ଚି ଯାଇଥିବା। ତେଣୁ ଆମକୁ ଆମର ଗ୍ରୋଥ ରେଟ୍କୁ ରାଷ୍ଟ୍ରୀୟ ଆଭରେଜ୍ଠୁ ଆହୁରି ଅଧିକା ଆଗକୁ ନେବାକୁ ପଡ଼ିବ।